परिचय ମୁଁ ତ୍ରିଲୋଚନ କାନୁନଗୋ। ସାର୍ ଆଜି ଆପଣ ମଧୁବାବୁଙ୍କ ସମାଧି ପୀଠକୁ ଆସିଛନ୍ତି। ଆର ଦୁରବସ୍ଥା ଦେଖି କେମିତି କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ହବା ଏଠି ଉଚିତ? ଏ କଥାଟା ହେଉଛି ପୁରା ଜାତିର, ପୁରା ଜନସାଧାରଣଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଏ ଜାଗାଟି ଖାଲି ସୁରକ୍ଷିତ ନୁହଁ, କେତେ ସୁନ୍ଦର ହେଇକି ରହିପାରିଲା, କେତେ ଆକର୍ଷଣୀୟ ହେଇ ରହିପାରିଲା, ସେଇଟା ହେଉଛି ଆମର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ବ୍ୟକ୍ତିଗତ ଭାବରେ ସେ ସବୁ ଓଡ଼ିଆଙ୍କର, ସବୁ ଓଡ଼ିଶାବାସୀଙ୍କର ଏଇଟା କର୍ତ୍ତବ୍ୟ। ଦୁଃଖ ଲାଗୁଛି। ଏବେ ମୁଁ ସୁଭାଷ ସିଂ ଯେ ମେୟର ଆମର ଅଛନ୍ତି, କଟକର ମେୟର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଲି। ସେ କହିଲେ ମୁଁ କରୁଛି, ତାକୁ ଶୀଘ୍ର କରିବାର ବ୍ୟବସ୍ଥା କରୁଛି। ଏକଥା ସେ କହିଛନ୍ତି, କିନ୍ତୁ ଶୀଘ୍ର ମାନେ କେତେ ଚଞ୍ଚଳ ଜଣେ କରିବ, କାର୍ଯ୍ୟଟା ଉପରେ ହିଁ ଜଣାପଡ଼ିବ। ଭାବୁଛି ସେ ଶୀଘ୍ର କରିବେ ବୋଲିକିରି ମୁଁ କହିଲି, ଏବଂ ସେ ଶୀଘ୍ର କରିବେ ବୋଲି ଭାବୁଛି। ଏଠି ଦୁଃଖ ଲାଗୁଛି, ଆମେ ଯେଉଁଠି ବସିଛୁ ମଧୁବାବୁଙ୍କର ସମାଧି ସ୍ଥାନରେ, ଯେତିକି ସୌନ୍ଦର୍ଯ୍ୟ ଆଣିବା କଥା ଆମେ ତାହା ଆଣିପାରିନାହୁଁ। ଆର ପାଖ ଗୁଡ଼ାକ ସବୁ ଯାକ ସଫା ହେବା ଦରକାର। ମ୍ୟୁନିସିପାଲିଟି କହିଦେଲେ, ମ୍ୟୁନିସିପାଲିଟି ତାଙ୍କର ନେକ୍ସଟ ଡେ ପଠାଇ ଦେଇକରି ଏହାକୁ ସଫା କରାଇବ। ଯାଇକି ସୁଭାଷ ସିଂ ସାଙ୍ଗେ ଦେଖା କର। ଏଠି ମଧୁବାବୁଙ୍କୁ ମୁଣ୍ଡିଆଟିଆ ମାର, ସେଠି ତାକୁ ଦେଖା କର। ଧନ୍ୟବାଦ।